ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ପ୍ରଥମ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ତୁଳସୀ ଚୌର ଗଣେଶ ପୂଜା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ପେହେଲଗ୍ରାମର ଯେଉଁ ହେଇଥିଲା ଆତଙ୍କବାଦୀମାନଙ୍କର ଆକ୍ରମଣ, ତାର ଡେକୋରେସନ୍ ଏଠି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଇଣ୍ଡିଆ ଅର୍ ପାକିସ୍ତାନ ମଧ୍ୟରେ ଦେଖନ୍ତୁ, ଖୁବ୍ ସୁନ୍ଦର। ଆମେ ବୁଲିବାକୁ ଯାଇଥିଲୁ, ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଏପଟେ ଆମ ଇଣ୍ଡିଆନ୍ ଆର୍ମି ମାନେ ପେହେଲଗାମର। ତ ଏ ହେଉଛି ଅପରେସନ୍ ସିନ୍ଦୁର। ଦେଖନ୍ତୁ, ଏ ଦେଖନ୍ତୁ, ଅପରେସନ୍ ସିନ୍ଦୁର ଦେଖିବାକୁ ବହୁତ ମାନେ ସୁନ୍ଦର ମନର। ପ୍ରବଳ ଭିଡ଼ ଜମିଥାଏ। କିନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ ବି ତାର ଫୁଲ୍ ଡେକୋରେସନ୍। ଦେଖନ୍ତୁ, ଆମେ ଏବେ ଯିବା ଗଣେଶଜୀ ପାଖକୁ, ଯେଉଁଥିରେ କି ଗଣେଶ ଠାକୁର ପୁରା ନାଲି ବିନ୍ଦିରେ ତିଆରି ହେଇଛନ୍ତି, ବହୁତ ସୁନ୍ଦର। ଏବେ ଆମେ ଚାଲିଲୁ ଭିତରକୁ ଗଣେଶ ବାବାଙ୍କୁ ଦର୍ଶନ କରିବାକୁ। ଭିଡ଼ ତ ବହୁତ ହେଇଥାଏ ସେଇଠି। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଆଳତି ଚାଲିଥାଏ ବାବାଙ୍କର ସେତେବେଳେ। ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ। କିନ୍ତୁ ପୁରା ଟିକିଲିରେ ଦେଖନ୍ତୁ ଠାକୁର ତିଆରି ହେଇଛନ୍ତି। ଲୋକ ତ ପ୍ରାୟତଃ ଫଟୋ ଭିଡ଼ିଓ କରିବାରେ ସମସ୍ତେ ପୁରା ବ୍ୟସ୍ତ। ମାନେ ଏତେ ସୁନ୍ଦର ଲାଗୁଥାଏ ସାଜସଜ୍ଜା ସେଇଠି। ନାଲି ବିନ୍ଦିରେ ଜଳ ଠାକୁରଙ୍କ ତିଆରି ହେଇଛି। ଆଳତି ଚାଲିଥାଏ। ମୁଁ ତ ମାନେ କନଫ୍ୟୁଜ୍, 20,000 ନା 2 ଲକ୍ଷ ଏମିତି କ'ଣ କହୁଥିଲେ ଟିକିଲିରେ ତିଆରି ହେଇଛି, ବଟ୍ ନାଲି ବିନ୍ଦିରେ ହେଇଛି। ଏ ଦେଖନ୍ତୁ, ପୁରା ଡେକୋରେସନ୍ କେତେ ସୁନ୍ଦର ପୁରା ଲାଗୁଥାଏ। ମାନେ ଆସିବାକୁ ହିଁ ସେଠୁ ଇଚ୍ଛା ହେଉନଥାଏ। ବହୁତ ସୁନ୍ଦର ଡେକୋରେସନ୍ ହିଁ ଥାଏ। ଦେଖନ୍ତୁ, ଇଏ ତାର ଚାରି ସାଇଡ଼୍ର। ଇଏ ହେଉଛନ୍ତି ଆମ ଗଣେଶ ବାବା। ନନାମାନେ ସେଠି ପୂଜା କରୁଥାନ୍ତି। ଆଳତି ଚାଲିଥାଏ ସନ୍ଧ୍ୟା ଟାଇମ୍ଟା। ଏ ଦେଖନ୍ତୁ, ପୁରା ଟୋଟାଲ ମାନେ ବିନ୍ଦିଗାରେ ହିଁ ଠାକୁରଙ୍କୁ ତିଆରି କରାହେଇଛି, କେବଳ ନାଲି ବିନ୍ଦିରେ, ଗଣେଶଙ୍କୁ ଆଉ ତାଙ୍କ ବାହାନ ମୂଷାକୁ ତ ନାଲି ବିନ୍ଦିରେ ହେଇଛି। ଆଚ୍ଛା, ଟିକେ ରହିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ। ପ୍ଲିଜ୍ ସପୋର୍ଟ କରିବେ ମୋର ବ୍ଲଗ୍କୁ। Love you all. Jay Jagannath.